ନାଇଁ ମୋତେ ଆଉ ତମମାନେ ଏତେ କଷ୍ଟ ଦିଅନି। କଷ୍ଟ ତ ଆମେ ତତେ ଦଉଛୁ ନା ତୁ ଆମକୁ ହଇରାଣ କରୁଛୁ ବେ? ହେଁ? ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। गजब बेइज्जती है। ଶୁଣ ମୋ କଥା ଟିକେ ପ୍ଲିଜ୍ ଦୟା କରିକି ଶୁଣ। ମୁଁ କାଲି ତମ ପ୍ୟାଣ୍ଟ ସାର୍ଟ ସଫା କରିଥିଲି ସତ, କିନ୍ତୁ ସେଥିରେ ମାତ୍ର 5ଟି ଟଙ୍କା ହିଁ ଥିଲା। ମୁଁ ତମ ପଇସାରେ ହାତ ବି ମାରିନି। ମୁଁ ଏଇ ଚୋରଟା ଉପରେ अच्छा, हमको सिखा रिया है। ସତ କହ, ତୁ ହିଁ ମୋ ସିନ୍ଦୁର ଚୋରି କରିବାକୁ ବସିଛୁ ନା? ତୁ ହିଁ ଚୋରି କରିବାକୁ ବସିଛୁ ନା? ରହରେ ପୁଅ, ଅନେଇଥା, ଆଣିକି ଦଉଛି ଯେ, ରହ, ପିନ୍ଧିବୁ ଡ୍ରେସ୍ ଯେ ପିନ୍ଧିବୁ, ଅନେଇଥା। अरे कहना क्या चाहते हो? ମୁଁ ଜାଣିଛି ସେ କଣ କହିବା ପାଇଁ ଚାହୁଁଛି, କାହିଁକିନା ତା ସିନ୍ଦୁର ମୁଁ ହିଁ ଚୋରି କରିକି ଆଣିଥିଲି ତିଲକ ଦବା ପାଇଁ।